ମହାଭାରତର ସବୁଠାରୁ ରହସ୍ୟମୟ କାହାଣୀ। ସହଦେବ କାହିଁକି ଖାଇଥିଲେ ନିଜ ପିତାଙ୍କ ମାଂସ? ଆପଣ ଜାଣିଛନ୍ତି କି? ପାଣ୍ଡବଙ୍କ ମଧ୍ୟରୁ ସବୁଠାରୁ ସାନ ଭାଇ ସହଦେବଙ୍କ ପାଖରେ ଭବିଷ୍ୟତ ଦେଖିବାର ଏକ ଅଦ୍ଭୁତ ଶକ୍ତି ଥିଲା। ସେ ଆଗକୁ କ'ଣ ଘଟିବ, ତାହା ଆଗରୁ ହିଁ ଜାଣିପାରୁଥିଲେ। କିନ୍ତୁ ଏହି ଶକ୍ତି ତାଙ୍କୁ ମିଳିଲା କେମିତି? ଏହା ପଛରେ ରହିଛି ମହାଭାରତର ଏକ ଅତି ରହସ୍ୟମୟ ଏବଂ ଚମକାଇ ଦେଲା ଭଳି କାହାଣୀ। ରାଜା ପାଣ୍ଡୁଙ୍କୁ ଏକ ଅଭିଶାପ ମିଳିଥିଲା ଯେ ସେ ଶାରୀରିକ ସମ୍ପର୍କ ରଖିଲେ ତାଙ୍କର ମୃତ୍ୟୁ ହୋଇଯିବ। ସେଥିପାଇଁ ପାଣ୍ଡବମାନେ ମନ୍ତ୍ର ଶକ୍ତି ଦ୍ୱାରା ଦେବତାମାନଙ୍କ ଅଂଶରୁ ଜନ୍ମଗ୍ରହଣ କରିଥିଲେ। ପାଣ୍ଡୁ ଜଣେ ମହାନ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ନିଜ ଜ୍ଞାନ ପିଲାମାନଙ୍କୁ ଦେଇପାରୁନଥିଲେ। ଯେତେବେଳେ ଜଙ୍ଗଲରେ ପାଣ୍ଡୁଙ୍କୁ ମୃତ୍ୟୁ ହେଲା, ସେ ମରିବା ପୂର୍ବରୁ ଏକ ଇଚ୍ଛା ପ୍ରକାଶ କରିଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ରମାନେ ତାଙ୍କ ଶରୀରର ମାଂସକୁ ଭକ୍ଷଣ କରନ୍ତୁ, ଯାହାଦ୍ୱାରା ତାଙ୍କ ଜୀବନର ସମସ୍ତ ଜ୍ଞାନ ପୁତ୍ରମାନଙ୍କ ଶରୀରକୁ ଚାଲିଯିବ। ପିତାଙ୍କ ଶରୀରର ମାଂସ ଖାଇବା କଥା ଶୁଣି ଅନ୍ୟ ଭାଇମାନେ ଡରିଗଲେ ଏବଂ ଏହାକୁ ଏକ ପାପ ବୋଲି ଭାବି ମାଂସ ଖାଇଲେ ନାହିଁ। କିନ୍ତୁ ପିତାଙ୍କ ଶେଷ ଆଜ୍ଞାକୁ ପାଳନ କରିବା ପାଇଁ ସହଦେବ ଆଗକୁ ଆସିଲେ। ସେ ପାଣ୍ଡୁଙ୍କ ଶରୀରର କିଛି ଅଂଶ, ବିଶେଷ କରି ମସ୍ତିଷ୍କର କିଛି ଅଂଶକୁ ଖାଇଥିଲେ। କୁହାଯାଏ ଯେ ସହଦେବ ଯେତେବେଳେ ପ୍ରଥମ କାମୁଡ଼ା ଖାଇଲେ, ତାଙ୍କୁ ଏହି ଦୁନିଆର ପୂର୍ବରୁ ଯାହା ସବୁ ଘଟିଯାଇଛି, ସେହି ବିଷୟରେ ଜ୍ଞାନ ମିଳିଲା। ଯେବେ ଦ୍ୱିତୀୟ କାମୁଡ଼ା ଖାଇଲେ, ବର୍ତ୍ତମାନରେ ଦୁନିଆରେ ଯାହା ସବୁ ଘଟୁଛି, ସେ ସବୁ କିଛି ଜାଣିପାରିଲେ। ଆଉ ଯେବେ ତୃତୀୟ କାମୁଡ଼ା ଖାଇଲେ, ଅଲୌକିକ ଶକ୍ତି ପାଇଲେ। ଭବିଷ୍ୟତରେ କ'ଣ ହବ, ସେ ଜାଣିପାରିଲେ। ସହଦେବ ଏହା ମଧ୍ୟ ଜାଣି ଯାଇଥିଲେ ଯେ ଆଗକୁ ଏକ ବଡ଼ ମହାଭାରତ ଯୁଦ୍ଧ ହେବାକୁ ଯାଉଛି ଏବଂ ଏଥିରେ କେତେ ସର୍ବନାଶ ହେବ ବି ଜାଣିପାରିଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜାଣିଲେ ଯେ ସହଦେବ ସବୁ ଭବିଷ୍ୟତ ଜାଣିସାରିଛି, ସେ ସହଦେବକୁ ଏକ ଅଭିଶାପ ବା ସର୍ତ୍ତ ଦେଲେ। ଶ୍ରୀକୃଷ୍ଣ କହିଲେ, ଯଦି ତୁମେ ନିଜ ଆଡୁ କାହାକୁ ଭବିଷ୍ୟତ ବିଷୟରେ କିଛି କହିବ, ତେବେ ତୁମର ମୃତ୍ୟୁ ତତ୍କ୍ଷଣାତ୍ ହୋଇଯିବ। ଏହି କାରଣରୁ ସହଦେବ ସବୁ କିଛି ଜାଣି ମଧ୍ୟ ମହାଭାରତ ଯୁଦ୍ଧକୁ ଅଟକାଇ ପାରିନଥିଲେ। ସେ କେବଳ ସେତେବେଳେ ଉତ୍ତର ଦେଉଥିଲେ, ଯେତେବେଳେ ତାଙ୍କୁ କେହି କିଛି ପଚାରୁଥିଲେ, ତାହା ପୁଣି ମଧ୍ୟ ବହୁତ ରହସ୍ୟମୟ ଢଙ୍ଗରେ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।